ଆମ ଗ୍ରୁପ୍ର ନାଁ ମା ଠାକୁରାଣୀ ଗ୍ରୁପ୍। ଆମେ ଗାଜର ଚାଷ କରିଥିଲୁ, ସେଗୁଡ଼ିକ ଭଲ ହେଇଥିଲା, ଖାଇଲୁ ମଧ୍ୟ। ଆଜି ଶୁକ୍ରବାର ଥିବାରୁ କିଛି ବିକ୍ରି କରିବା ପାଇଁ ନେବୁ। ଆମର ଗାଜର ଚାଷ କରିବାର କାରଣ, ଦିଦି ଆମକୁ ଦୁଇଟା ଭିଡ଼ିଓ ଦେଖାଇଥିଲେ, ଗୋଟିଏ ପୋଷଣ ବଗିଚା ଆଉ ଗୋଟିଏ ଗାଜର ଚାଷ କରିବା। ସେ ଭିତରୁ ଆମକୁ ଗାଜର ଚାଷ କରିବାକୁ ଭଲ ହେଲା, ଆଉ ଆମେ ଗାଜର ଚାଷ କଲୁ। ଗାଜର ଚାଷ କେମିତି କଲୁ, ଭିଡ଼ିଓରୁ ଦେଖିକି ଆମେ ଶିଖିଲୁ। ଗାଜରରେ ବହୁତ ପୋଷଣ ଥିବାରୁ ଗାଜର ଚାଷ କଲୁ। ଗାଜରଟା ଏମିତି ଫଳିଲା, ଦେଖିକି ବହୁତ ଖୁସି ହେଲୁ। ତୁରୁମୁଙ୍ଗାରେ ଥିବା ମଞ୍ଜି ଦୋକାନରୁ ଆମେ ମଞ୍ଜି ଆଣିଥିଲୁ। ଭିଡ଼ିଓ ଦେଖିବା ଅନୁସାରେ ଆମେ ଲଗାଇବା ସମୟରେ ଖତ ଦେଇ ଲଗାଇଥିଲୁ। ମଞ୍ଜିର ମଞ୍ଜି ଦୂରତା ରଖିଥିଲୁ 6 ଇଞ୍ଚ, ଧାଡ଼ିର ଧାଡ଼ି ଦୂରତା ରଖିଥିଲୁ 1 ଫୁଟ। କୁଡ଼ା ଖସା ସମୟରେ ଆମେ ହାଣ୍ଡି ଖତ ପ୍ରୟୋଗ କରିଥିଲୁ। ଏଥିରେ ଆମେ କୌଣସି ପ୍ରକାର ରାସାୟନିକ ସାର ବା ଔଷଧ ପ୍ରୟୋଗ କରିନାହୁଁ। ଆମର ଅମଳ ବହୁତ ବଢ଼ିଆ ହେଇଛି, ସେଥିପାଇଁ ଆମେ ବହୁତ ଖୁସି। ଆମ ଦଳରେ ଗାଜର ଚାଷ କରିବା ପାଇଁ ନିଷ୍ପତ୍ତି ହେବା ପରେ ମୁଁ ଆସି ଆମ ଘରେ ଆଲୋଚନା କଲି। ଆମ ଘରେ ସମସ୍ତେ ଗାଜର ଚାଷ କରିବା ପାଇଁ ରାଜି ହେଲେ, ଆଉ ତା ଗାଜର ଚାଷ କଲୁ, ବହୁତ ଭଲ ହେଲା। ଆଉ ଏବେ ସମସ୍ତେ ଖାଇପାରୁଛୁ, ବିକ୍ରି ବି କିଛି କରିବୁ। ଆଉ ଆମେ ଯେଉଁ ଦଳରେ ଆଲୋଚନା କରି ଗାଜର ଚାଷ କରିଥିଲେ, ସେଇ ଗାଜରଟା ହେଇଯାଇଛି ନା? ହଁ ହେଇଯାଇଛି। ଆଉ କେତେ ଭିତରେ ବାହାରିଛି ତୁମର ଗାଜର? ବାହାରିଛି 8-10 କିଲୋ। ତୁମର ଦିଦି କେତେ ବାହାରିଛି? 4 କିଲୋ। ଦିଦି, ତୁମ ବାଡ଼ିରେ ଆଉ ଯେଉଁ ଗାଜର ହେଇଛି ସେଇଟା ତୁମେ ଖାଉଛ ନା? ବାବୁ ଖାଏ ନା? ଆମ ବାବୁ ବହୁତ ଭଲ ଗାଜର ଖାଏ, ଆମ ଘର ସମସ୍ତେ ଖାଉ, ମୁଁ ମଧ୍ୟ ଖାଏ। ଆମ ବାବୁ ତ ବହୁତ ଭଲ ପାଏ ଗାଜର ଖାଇବା। ଗାଜର ଚାଷ କରିଥିଲ ଯେ, ଗାଜର ଚାଷରେ କେତେ ଖର୍ଚ୍ଚ ହେଇଥିଲା ତୁମର? ଲାଭ କଥା କହୁଛ ଦିଦି, ସବୁ ତ ଲାଭ। 20 ଟଙ୍କାର ମଞ୍ଜି କିଣି ଆଣିଥିଲୁ, ଗୋବର ଖତ, ହାଣ୍ଡି ଖତ, ଏଗୁଡା ତ ସବୁ ଘରେ ଅଛି, ଆଉ ତ ସବୁ ଲାଭ।